ଯୁବବନ୍ଧୁ, ଆଗରୁ ଆପଣମାନେ ଜାଣିଥିବେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକି ମାଆ କୋଳରେ ବା ମାଆ ପେଟରୁ ପିଲା ଗର୍ଭଧାରଣ କରିବା ପର୍ଯ୍ୟନ୍ତ, ଯାହାକି ମଶାଣିକି ଯିବା ପର୍ଯ୍ୟନ୍ତ, ମମତା ଯୋଜନା ଠାରୁ ଧରି ପିଲାର ପାଠପଢ଼ା ପର୍ଯ୍ୟନ୍ତ ଧରି ପିଲା ମଶାଣିକି ମରି ମୃତ ହେବା ପର୍ଯ୍ୟନ୍ତ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ ଚାଲୁ କରୁଥିଲେ। ତ ଆଜି ଏହିସବୁ ଯୋଜନା ଗୁଡ଼ିକରୁ କିଛି ଯୋଜନାର ନାଁ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ଆମ ଓଡ଼ିଶାରେ ବିଜେପି ସରକାର ଆସିଯାଇଛି। ଏହି ଯୋଜନାରେ ଆପଣମାନଙ୍କୁ ମିଳିବ 11,000 ଟଙ୍କା, ସେ ପୁଣି କିସ୍ତି ବାଇ କିସ୍ତିରେ। ସକବନ୍ଧୁ, ଏହି 11,000 ଟଙ୍କା କେଉଁ ଯୋଜନାରେ ମିଳିବ, ତ ଯୋଜନାର ନାଁ ପରିବର୍ତ୍ତନ ହୋଇ କ'ଣ ରହିବ, 11,000 ଟଙ୍କା ଯୋଜନାରେ ମିଳୁଛି, ଏହି ଯୋଜନାଟା କେଉଁମାନଙ୍କୁ ମିଳିବ, ଏହାର ଡକ୍ୟୁମେଣ୍ଟ କ'ଣ ରହିଛି, ଏହାର ବୟସଗତ ପ୍ରମାଣପତ୍ର କ'ଣ ରହିଛି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଦେଇଦେବି। ତ ଦୟାକରି ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ କି ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନନନା ମନି ରେଡ଼ି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନ୍ ଅଲ୍ରେ ଦବାଇ ଦିଅନ୍ତୁ। ତ ଆଉ ଡେରି କରିବନି, ଏଥରକ ଆମେ ଆରମ୍ଭ କରିଦେବା, ସୋଲେ ଷ୍ଟାର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏହି ଯୋଜନାଟି ସ୍କିମ୍ ଫର୍ ଓମେନ୍, ଯାହାକି ମହିଳାମାନଙ୍କ ପାଇଁ ହୋଇଛି। ଏହି ଯୋଜନା ନାଁଟି ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇଦେଉଛି, ଯାହାକି ଯୋଜନାଟିର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଧନ ଯୋଜନା ବା PMMVY, ଯାହାକି ମହିଳାମାନଙ୍କୁ ମିଳୁଛି 11,000 ଟଙ୍କା କିସ୍ତି ବାଇ କିସ୍ତିରେ ଆକାଉଣ୍ଟକୁ ଅଟୋଡେବିଟ୍ ସାହାଯ୍ୟରେ ମିଳୁଛି, ଯାହାକି ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହା ଆୟୋଜିତ ହୋଇଛି। ଏହି ଯୋଜନା ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଉଛି। ଏହି ଯୋଜନା ଯାହାକି ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନାରେ ଯାହାକି ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆମ ଭାରତର ପ୍ରଧାନମନ୍ତ୍ରୀ ଯାହାକି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2017 ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ଗର୍ଭଧାରଣ ସମୟଠାରୁ ଶିଶୁର ଜନ୍ମ ପର୍ଯ୍ୟନ୍ତ 3ଟି କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ଏବଂ ଏହି ଟଙ୍କା ଅଟୋ ଡେବିଟ୍ ସାହାଯ୍ୟରେ ଡାଇରେକ୍ଟ ବ୍ୟାଙ୍କକୁ ଟ୍ରାନ୍ସଫର୍ କରାଯିବ, ଯାହାଦ୍ୱାରା ମହିଳାମାନେ ନିଜ ପିଲାମାନଙ୍କର ସଠିକ୍ ଭାବରେ ପୋଷଣ କରିପାରିବେ। ଏହି ଆର୍ଥିକ ସହାୟତା ବ୍ୟତୀତ ସମସ୍ତ ଗର୍ଭବତୀ ମହିଳାଙ୍କୁ ମାଗଣା ଔଷଧ, ଗର୍ଭଧାରଣ ପୂର୍ବରୁ ଏବଂ ପରେ ଗର୍ଭଧାରଣ ମଧ୍ୟବର୍ତ୍ତୀ ଚିକିତ୍ସା ଭଳି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ଯୋଜନା ଲାଭ ପାଇବାକୁ ହେଲେ ମହିଳାମାନେ ଏହାକୁ ଅନଲାଇନ୍ ଏବଂ ଅଫ୍ଲାଇନ୍ ପ୍ରକ୍ରିୟା ଦୁଇଟିରେ ଆପଣ ଆବେଦନ କରିପାରିବେ। ଏଥିପାଇଁ ଏହାର ଅଫିସିଆଲ ୱେବସାଇଟ୍ ଯାହାକି pmmvy.wcd.gov.in ଭିଜିଟ୍ କରିପାରିବେ। ଆଉ ଥରେ କହିବାକୁ ଅଛି, pmmvy.wcd.gov.in ଆପଣ ଭିଜିଟ୍ କରିପାରିବେ। ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା ଜରିଆରେ ଯାହାକି ଆପଣଙ୍କୁ ହିତାଧିକାରୀ 2ଟି କିସ୍ତିରେ ଆର୍ଥିକ ସହାୟତା ଦିଆଯାଉଛି। ଯଦି ଜଣେ ମହିଳା ପ୍ରଥମ ଥର ପାଇଁ ମାଆ ହେବାକୁ ଯାଉଛନ୍ତି, ତେବେ ତାଙ୍କୁ ଏହି ଯୋଜନା ଅଧୀନରେ ପ୍ରଥମେ ଯାହାକି 5,000 ଟଙ୍କା ଯୋଗାଇ ଦିଆଯାଉ, ଏହାପରେ ଦ୍ୱିତୀୟ କିସ୍ତିରେ କନ୍ୟା ସନ୍ତାନ ଜନ୍ମ ଦିଅନ୍ତି, ତେବେ ତାଙ୍କୁ 6,000 ଟଙ୍କା ଆର୍ଥିକ ସହାୟତା ଯୋଗାଇଦିଏ। ଏପରି ଭାବରେ ଅନ୍ତର୍ଗତ ସମୁଦାୟ 11,000 ଟଙ୍କା ଯୋଗାଇ ଦିଆଯିବ। ପ୍ରଥମ ସନ୍ତାନ ପାଇଁ ପ୍ରସ୍ତୁତି 2ଟି କିସ୍ତିରେ 5,000 ଟଙ୍କା ଦିଆଯିବ। ଗର୍ଭଧାରଣର କରିବା ପରେ ଏକ ଅତି କମ୍ରେ ଯାହାକି ଗୋଟିଏ ଏନ୍ଏନ୍ସି କରିବା ପରେ 3,000 ଟଙ୍କା ଯୋଗାଇ ଦିଆଯିବ। ସନ୍ତାନ ଜନ୍ମ ନେବା ପରେ ପ୍ରଥମ ଟିକାକରଣ ପରେ 2,000 ଟଙ୍କା ଯୋଗାଇ ଦିଆଯିବ। ମହିଳା ଜଣଙ୍କ ଦ୍ୱିତୀୟ ଥର ପାଇଁ କନ୍ୟା ସନ୍ତାନକୁ ଜନ୍ମ ଦେଲେ ଏହି ଯୋଜନା ଅନ୍ତର୍ଗତ 6,000 ଟଙ୍କା ଯୋଗାଇ ଦିଆଯିବ। ଏହି ଟଙ୍କା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଠାଯିବ, ଯାହାକି ଏମିତି ମିଶିକି ଆପଣଙ୍କର ହୋଇଯିବ 11,000 ଟଙ୍କା ଦିଆଯିବ। ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା ଅଧୀନରେ ଲାଭ ପାଇବାକୁ ହେଲେ ଯଦି ଆବେଦନକାରୀଙ୍କର ଜଣେ ଭାରତୀୟ ନାଗରିକ ବା ଜରୁରୀ, ମହିଳା ଜଣଙ୍କ ଆବେଦନକାରୀଙ୍କର ବୟସ 19 ବର୍ଷ କିମ୍ବା ତାଠାରୁ ଅଧିକ ହେବା ଉଚିତ, ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ଏହାକୁ ଆବେଦନ କରିଲେ ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ହେଲ୍ପର, ଆଶା ଦିଦିମାନେ ଏହି ଯୋଜନାର ଲାଭ ପାଇପାରିବେ। ଆବେଦନକାରୀ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଆଧାର କାର୍ଡ଼ ସହିତ ଲିଙ୍କ ହେବା ନିହାତି ଜରୁରୀ। ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା ଅଧୀନରେ ଯାହାକି ଉଭୟ ଅନଲାଇନ୍ ଏବଂ ଅଫ୍ଲାଇନ୍ ଆବେଦନ କରିବାକୁ ହେବ, ଏଥିରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ପାଖରେ ରହିବା ଦରକାର। ସେ ଡକ୍ୟୁମେଣ୍ଟ ହେଉଛି ଯାହାକି ପ୍ରଥମେ ଗର୍ଭବତୀ ମହିଳାଙ୍କର ଆଧାର କାର୍ଡ଼, ଶିଶୁର ଜନ୍ମ ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର,
ଆୟ ପ୍ରମାଣପତ୍ର, ଜାତି ସାର୍ଟିଫିକେଟ୍ ଯାହାକି କାଷ୍ଟ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ପାସ୍ବୁକ୍, ମୋବାଇଲ ନମ୍ବର, ପାସପୋର୍ଟ ସାଇଜ୍ ଫଟୋ, ଯାହାକି ଏତକ ଆପଣଙ୍କ ପାଖରେ ନିହାତି ରହିବା ଏକାନ୍ତ ଆବଶ୍ୟକ। ହେଲେ ଆପଣ ଅନଲାଇନ୍ ହେଉ ଅଫଲାଇନ୍ରେ ଆପଣ କରିପାରିବେ। ଯାହାକି ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା 2024 ଅଧୀନରେ ଅନଲାଇନ୍ ଆବେଦନ ପ୍ରକ୍ରିୟାରେ ଯାଞ୍ଚ କରିବାକୁ ପ୍ରଥମେ pmmvy.wcd.gov.in ଭିଜିଟ୍ କରନ୍ତୁ। ତାପରେ ନାଗରିକ ଅନଲାଇନ୍ ସ୍ପାନ୍ ଉପରେ କ୍ଲିକ୍ କରିବେ। ଏହା ଏକ ନୂଆ ପେଜ୍ ଖୋଲିଯିବ। ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଦାଖଲ କରନ୍ତୁ। ଯାଞ୍ଚ ବିକଳ୍ପ ହେଲା ପରେ ଆପଣ କ୍ଲିକ୍ କରନ୍ତୁ। ଆପଣ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ପଞ୍ଜୀକରଣ ଫର୍ମ ଦେଖିବେ। ଏଥିରେ ପଚରା ଯାଇଥିବା ସୂଚନା ଦିଅନ୍ତୁ। ତାପରେ ଆବଶ୍ୟକ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ତାପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏକ ପଞ୍ଜୀକୃତ ନମ୍ବର ପାଇବେ। ଥରେ ଆବେଦନ ଯାଞ୍ଚ ହୋଇଗଲେ ଏହି ସ୍କିମ୍ ଅଧୀନରେ ଆପଣ ଆର୍ଥିକ ସହାୟତା ପରିମାଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ କ୍ରେଡିଟ୍ ହୋଇଯିବ। ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ପ୍ରୋସେସ୍। ଯଦି ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନାକୁ ଆମେ ଅଫଲାଇନ୍ରେ ଆବେଦନ କରିବା, ତ ଆପଣମାନେ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠାରେ ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନାରେ ଆବେଦନ ଫର୍ମ ଆଣିକି ଏଥିରେ ଫିଲଅପ୍ କରିବାକୁ ପଡ଼ିବ। ଯାହାକି ସୂଚନା ଦିଆଯାଇଥିବା ଜିନିଷକୁ ଆପଣ ଫିଲଅପ୍ କଲାପରେ ଏହି ଡକ୍ୟୁମେଣ୍ଟ ସଂଲଗ୍ନ କରି ଆପଣ ଦାଖଲ କରିବେ। ଦାଖଲ କରିବା ପରେ ଆପଣଙ୍କୁ ସବମିଟ୍ କରିବେ। ତାପରେ ଆପଣ ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନାରେ 11,000 ଟଙ୍କା ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଛୋଟ ଭିଡ଼ିଓ ଅପଡ଼େଟ୍ଟି ଯାହାକି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ଯଦି ଆପଣଙ୍କ ସାଙ୍ଗମାନେ କେହି ଏହି ପ୍ରଧାନମନ୍ତ୍ରୀ ମାତୃବନ୍ଧନ ଯୋଜନା ବିଷୟରେ ଜାଣିନାହାନ୍ତି, ତାକୁ ଏ ଭିଡ଼ିଓଟାକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ ଆଉ ଏହି ଯୋଜନାର ଲାଭ ମଧ୍ୟ ଉଠାଇପାରିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ତା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସଙ୍ଗେ ସେ ମନୋନନା ମନିରାଟି ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଆସିବା ଘଟି ବଟନ୍ ଅଲ୍ରେ ଦବାଇ ନିଅନ୍ତୁ। ତ ଆଉ ଆଗକୁ ଯିବାନି, ଆଜି ପାଇଁ ମୁଁ ରହୁଛି, ବିଦାୟ ନେବି, ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।